ବାସ୍ତବିକତାର ସହ ଜାଗ୍ରତ ହୁଅ। ଏହି ଅଭିଶପ୍ତ ଦୁନିଆରେ ଜିନିଷ ଗୁଡ଼ିକ ସେମିତି ଚାଲେ ନାହିଁ ଯେମିତି ତୁମେ ଚାହୁଁଛ। ଯେତିକି ଅଧିକ ସମୟ ତୁମେ ବଞ୍ଚିବ ସେତିକି ତୁମେ ଅନୁଭବ କରିବ ଯେ ପ୍ରକୃତିରେ କେବଳ ଯନ୍ତ୍ରଣା, କଷ୍ଟ ଓ ହତାଶି ଅଛି ଏ ଜୀବନରେ। ଶୁଣ, ଏ ଦୁନିଆରେ ତୁମେ ଯୋଉଠିକି ବି ଗଲେ, ଯୋଉଠି ବି ତୁମେ ଆଲୋକ ପାଇବ, ସେଇଠି ତୁମେ ଅନ୍ଧାର ମଧ୍ୟ ନିଶ୍ଚୟ ପାଇବ। ଆଉ ଯେ ପର୍ଯ୍ୟନ୍ତ ଜିତିବାର ଆଶା ଅଛି, ଏହି ଚିନ୍ତାକୁ ସତ କରିବାକୁ ଇଚ୍ଛା ମଧ୍ୟ ଆସିବ। ଶାନ୍ତି ପାଇଁ ଥିବା ସ୍ୱାର୍ଥର ଇଚ୍ଛା ଯୁଦ୍ଧକୁ ଜନ୍ମ ଦେଇଥାଏ ଏବଂ ପ୍ରେମକୁ ରକ୍ଷା କରିବା ପାଇଁ ଘୃଣାର ଜନ୍ମ ହେଇଥାଏ। ଏହି ସବୁ ବନ୍ଧନ ଯେପରି ଯୋଡ଼ି ହୋଇ ରହିଛି, ଏମିତି ଏକ ସମ୍ପର୍କ ଯାହା କେବେ ବି ଅଲଗା ହେଇପାରିବ ନାହିଁ। କେବଳ ବିଜେତାମାନଙ୍କର ଦୁନିଆ, କେବଳ ଶାନ୍ତିର ଦୁନିଆ, ଏକ ଦୁନିଆ ଯୋଉଠି କେବଳ ପ୍ରେମ ଥିବ। ମୁଁ ନିର୍ମାଣ କରିବି ଏମିତି ଏକ ଦୁନିଆ। ମୁଁ ହେଉଛି